ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ଜରୁରୀକାଳୀନ ସାମଗ୍ରୀ ନିମନ୍ତେ ଦୋକାନ ଖୋଲା ରହିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ। କାରଣ ନୟାଗଡ଼ ପରୀ ହତ୍ୟାକାଣ୍ଡ, ମହାଙ୍ଗା ଡବଲ ମର୍ଡର ଓ ଏସିଏଫ୍ ସୌମ୍ୟ ରଞ୍ଜନ ହତ୍ୟାଠାରୁ ଆରମ୍ଭ କରି ନମିତା ହତ୍ୟାକାଣ୍ଡରେ ବିଜେଡ଼ିର ସମସ୍ତ ନେତା ଓ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବାକୁ କଂଗ୍ରେସ ରାଜ୍ୟର ଜନତାଙ୍କୁ ବିଜେଡ଼ି ସରକାର କିପରି ବୋକା ବନାଇ ଶାସନ କରୁଛି ସେ ବିଷୟ ଜଣାଇ ଦେବା ପାଇଁ ଆସନ୍ତାକାଲି ଓଡ଼ିଶା ବନ୍ଦ ରହୁଛି ଏବଂ ମମିତାକୁ ନ୍ୟାୟ ଦାବିରେ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 12ଟା ଯାଏ ଓଡ଼ିଶା ବନ୍ଦ ଡାକରା ହେଲା। କଂଗ୍ରେସ ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ ଓ ମେଡ଼ିକାଲ ସମେତ ଜରୁରୀ ସେବାରୁ ବାଦ ପଡ଼ିଥିବା ପ୍ରେସମିଟ୍ରେ ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକଙ୍କର ସୂଚନା। ବ୍ୟୁରୋ ରିପୋର୍ଟ, TVN ଉତ୍କଳ। ସଂବେଦନଶୀଳତା, ଦୟାଭାବ ଏବଂ ପରିବାର ପ୍ରତି ଏ ସରକାରର ଶକ୍ତ କୁଠାରଘାତ ସଦୃଶ ମାଡ଼ ତା ବାସ୍ତବିକ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମେ ସମସ୍ତେ